ଜଗନ୍ନାଥ। ଆଜିର ଗୋଟେ ବଢ଼ିଆ ବ୍ଲଗଟେ ମୁଁ ଦେଖଉଛି ଆପଣଙ୍କୁ। ମୋ ଜେଜେ ଶ୍ୱଶୁର ଗୋଟେ ତାଙ୍କ ଗାଁରେ ଗୋଟେ ଦେଶୀ ଆଳୁ ଗଛ ଲଗେଇଥିଲେ, ଯୋଉଟାକି 3 ବର୍ଷ ପୂର୍ବେ ଲଗେଇଥିଲେ। ସେ ବର୍ତ୍ତମାନ 3 ବର୍ଷ ପରେ ଆଜି ହିଁ ଖୋଳା ହବ। ଦେଖିବା ସେ ଆଜିର ସେଇ ଯୋଉ ଖୋଳାର ଦୃଶ୍ୟଟା ବର୍ତ୍ତମାନ ଦେଖନ୍ତୁ। ଖୋଳିଲା ପରେ ସେ କୋଉ ଭଳିଆ ଆକୃତିର ସେ ବର୍ତ୍ତମାନ ହେଇଥିବ ନା ଆମେ ଜାଣିପାରୁନୁ। ବର୍ତ୍ତମାନ ମିଶନ ଶକ୍ତି ଆମର ଚାଲୁ ହେଲା। ଆସ୍ତେ ଆସ୍ତେ ଖୋଳା ସଇଲା ପରେ ତାର ଆକାରଟା ଆମେ ଦେଖିଛୁ ଯେ କୋଉ ଭଳିଆ ସେ ଆକାର ନେଇସାରିଛି। ବହୁତ ବିରାଟକାୟ ଦେଶୀ ଆଳୁଟେ। ତାର ଚେରସକୁ ପୁରା ଜାବୁଡ଼ିକି ଧରିଛି। ବର୍ତ୍ତମାନ ଦେଖନ୍ତୁ ବାପାରେ କୋଉ ଭଳିଆ ସାଇଜର ସେ ଆଳୁଟି। ପୁରା ବାହୁବଲି ଷ୍ଟାଇଲର ଆମର ଜେଜେ ତାକୁ ଉପରକୁ ଆଣିଥିଲେ। ଆଉ ତାକୁ ଥୋଇ ସାରିଲା ପରେ ତାକୁ ଏଇନା ଟିକେ ସଫାସଫି କରିବେ। ବାବାରେ ତାଙ୍କର ଟେକିକି ନେଇକି ଥୋଇ ସାରିଲେ। ତାପରେ ସବୁ ମାଟି ଗୁଡ଼ାକ ଛଡ଼େଇ ଦେଲା ପରେ ତାର ଆକୃତିଟା ଜଣାପଡ଼ିଯିବ, ତାର ଗ୍ଲେଜ୍ ଦେଖାଯିବ ସେ ଆଳୁଟିର। ବାବାରେ ଏଇ ଆଳୁ ଗୁଡ଼ା ବର୍ତ୍ତମାନ ମାର୍କେଟରେ ଚାହିଦା ବହୁତ ଅଧିକ। କାହିଁକିନା ଏବେ ସାବିତ୍ରୀ ଗଲା, ଏବେ ଆସୁଛି କ'ଣ ନା ରଜ। ୟା ଭିତରେ ଏଇ ଦେଶୀ ଆଳୁର ଗୋଟେ ଚାହିଦା ଅଲଗା ପ୍ରକାର। ଯେ ଡାଲମା ଫାଲମା କଲେ ୟାର ଗୋଟେ ସ୍ୱତନ୍ତ୍ରତା ଥାଏ। ଓଡ଼ିଆମାନଙ୍କର ପ୍ରିୟ ଖାଦ୍ୟ ଯଦି